ନମସ୍କାର, ମୁଁ ସୋନିକା ସୁଲସୁଲି। ଆପଣମାନେ ହସୁଥାନ୍ତୁ ଖିଲି ଖିଲି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଖବର ଆମର କଥା ତମର। ତେବେ ଦର୍ଶକ ବନ୍ଧୁ, ସବୁ ଅଧ୍ୟାୟରେ ଯେମିତି ନୂଆ ନୂଆ ଗେଷ୍ଟ ଆସନ୍ତି, ଏ ଅଧ୍ୟାୟରେ ବି ସେମିତି ଜଣେ ନୂଆ ଗେଷ୍ଟ ଅଛନ୍ତି, ଯିଏ ହେଉଛନ୍ତି ଜଣେ ଘର ମାଲିକ ଆଉ ତାଙ୍କ ପାଖରେ ବହୁତ ଜଣ ଭଡ଼ାଟିଆ ରୁହନ୍ତି। ତେବେ ଆସନ୍ତୁ ତାଙ୍କ ନାଁରେ କ'ଣ ଅଭିଯୋଗ ଅଛି ଆଉ କ'ଣ ସେ ଉତ୍ତର ଦେଉଛନ୍ତି ତା ବିଷୟରେ ଜାଣିବା। ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍, ଆପଣ ଶୋଇଗଲେ କି? ସାର୍, ସାର୍, ଏମିତି ଶୋଇଯାଉଛନ୍ତି କ'ଣ? ନାଇଁ ନାଇଁ, ଟିକେ ସେଇଟା ମୋ ପ୍ରକୃତି। ମାନେ? ଏ ଆପଣ ଏତେ ସମୟ ଗପୁଥିଲେ ତ, ମୁଁ କହିଲି କାହିଁ ଆପଣଙ୍କୁ ଡିଷ୍ଟର୍ବ କରିବି, ଟିକେ ଶୋଇପଡ଼ିବାଟା ଭଲ, ସ୍ୱାସ୍ଥ୍ୟ ପ୍ରତି ଭଲ ନା, ସେଥିପାଇଁ ଟିକେ ଢୁଳେଇ ପଡ଼ିଲି ଆଉ। ସାର୍, ଆପଣଙ୍କ ନାଁ? ହା। ହା ମାନେ? ହଳଧର ହାତୀ। ହଳଧର ହାତୀ? ସ୍ନେହରେ ଲୋକମାନେ ଡାକନ୍ତି ହା। ମୋ ସ୍ତ୍ରୀ ନାଁ ହେଉଛି ଯା। ମାନେ? ଜାମିନୀ ହାତୀ। ଆଉ ଝିଅମାନେ ସବୁ ଅଛନ୍ତି, କହିଲେ ଏପିସୋଡ଼ ଗୋଟେ ପଳେଇବ, କାହିଁ କହିବି। ସାର୍, ଆପଣଙ୍କର ପିଲା ଛୁଆ କେତେଟା? ମୋର ପିଲା ଛୁଆ 2ଟା ଝିଅ, ଗୋଟେ ପୁଅ। ଆଜ୍ଞା। ପୁଅ ମ୍ୟାରେଜ। ଆଚ୍ଛା, ପୁଅ ମ୍ୟାରେଜ, ଝିଅମାନେ ମ୍ୟାରେଜ କରିନାହାନ୍ତି? ଝିଅମାନେ ପଳେଇଛନ୍ତି। ପଳେଇଛନ୍ତି ମାନେ? ପଇସା ପତ୍ର ଦେଇପାରିଲେନି। ସେମାନେ କହିଲେ ବାପାଙ୍କର ତ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ତାର ପଳେଇଲେ ଆଉ ବୟଫ୍ରେଣ୍ଡ ଠିକ୍ କରିଦେଲେ। ମୁଁ ବି ଲଭ୍ ମ୍ୟାରେଜ। ମୁଁ ତାକୁ ଜଣକୁ ନେଇ ଛାଡ଼ି ଦେଇକି ଆଇଲି ପୁଅ ଘରେ, ପୁରା ଏଇଠି ରହ, ସୁଖ ଶାନ୍ତିରେ କର। ନାଇଁ କହୁନ, ବର୍ତ୍ତମାନ ପରିସ୍ଥିତି ଯେଉଁ ଭଳିଆ ହେଲାଣି, ଟଙ୍କା 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କିଏ ଦେବ? ଯୌତୁକ ପତ୍ର ଯେଉଁ ହେଲାଣି, ମୁଁ ସେଥିପାଇଁ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇଛି। ସାର୍, ଆପଣଙ୍କ ପଇସା କଥା ଆପଣ ଚିନ୍ତା କରିପାରୁଛନ୍ତି, କିନ୍ତୁ ଅନ୍ୟମାନଙ୍କର ପଇସା କଥା ଆପଣ ଚିନ୍ତା କରୁନାହାନ୍ତି। ନାଇଁ, ଅନ୍ୟମାନଙ୍କର ସେ ବ୍ୟାଙ୍କ ଫ୍ୟାଙ୍କ ରଖି ଦଉନ୍ତି, କେମିତି ଜାଣିବି ତାଙ୍କ କେତେ ପଇସା କ'ଣ ରହୁଛି? ମୋ ନିଜର ତ ମୁଁ ତକିଆ ତଳେ ରଖୁଛି, ବାଙ୍କୁଶରେ ରଖୁଛି, ଯାହା ବଢୁଛି ବ୍ୟାଙ୍କ ନେଇ ରଖୁଛି। ହଁ, କିନ୍ତୁ ସେଇଟା ମୁଁ କହିନି, ଅନ୍ୟମାନଙ୍କର କେତେ ପଇସା ଅଛି ମୁଁ କହିନି। ଆପଣଙ୍କର ଯେମିତି କାଳେ ଖର୍ଚ୍ଚ ହେଇଯିବ ବୋଲି ଆପଣ ଝିଅ ମାନଙ୍କୁ ପଠେଇଦେଲେ ବା ଝିଅ ମାନେ ପଳେଇଗଲେ, ସେମିତି। ନାଇଁ ନାଇଁ, ଶୁଣ, ଯାହାକୁ ଯିଏ ରସିଲା ତାକୁ ସେ ମଲ୍ଲିପୁର ପରେ ବାସିଲା। ତାଙ୍କୁ ଭଲ ଲାଗିଲା, ସେ କହିଲେ ବାପା ଆମେ ଚାହୁଁଛୁ ପୁଅଟାକୁ ମ୍ୟାରେଜ କରିବୁ, କହିକି ପଳେଇଲେ। କହିଲେ ମୁଁ ମାନେ ଛାଡ଼ି ଦେଇ ଆସିବି, ସେ ଏତେ ବାଟ କେମିତି ଯିବେ? ଏତେ ବାଟ କେମିତି ଯିବେ? ମୁଁ ନେଇ ଛାଡ଼ି ଦେଇ ଆଇଲି, ବାଇକରେ ନେଇଗଲି। ଆପଣଙ୍କ ବିଷୟରେ ବହୁତ ସାରା କମ୍ପ୍ଲେନ୍ ଅଛି। ମୋ ନାଁରେ କମ୍ପ୍ଲେନ୍ କିଏ ଦେଇଛି ବା? ଆପଣଙ୍କ ଭଡ଼ାଟିଆ ମାନେ। ଭଡ଼ାଟିଆ କିଏ? କାମିନୀ। କାମିନୀ, ତା ନାଁ ହଉଛି ସୁଦାମ। କାମିନୀ, ସୁଦାମ, ହେମା। ହେମା। ଶୁଣନ୍ତୁ, କାହା ନାଁ ମୁଁ ଜାଣିନି, କିନ୍ତୁ ଆପଣଙ୍କ ଗୋରା ନାଇଁ, ତା ହାଇଟଟା କ'ଣ, ଯୋଉ ଉଚ୍ଚତାଟା ହଉଛି ଡେଙ୍ଗା ହେଇକିରି, ଆଉ ଜଣଙ୍କର ହଉଛି ଟିକେ ଗେଡ଼ା ହେଇକିରି, ଆଉ ଜଣ ଟିକେ ଗୋରା ହେଇକିରି, ଆଉ ଜଣ ଯୋଉ ରହିଲା ଟିକେ କଳା ହେଇକିରି, ଟିକେ ମୋଟା। ଆଉ ଏତେ ରୂପ ବର୍ଣ୍ଣନା କରନ୍ତୁନି। ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଭଡ଼ାଟିଆ ମାନଙ୍କୁ ବହୁତ ହଇରାଣ କରନ୍ତି। ନାଇଁ ତ, ମୁଁ ତ କାହାର କିଛି ହଇରାଣ କରୁନି, କାହା କିଛି ହଇରାଣ କରୁନି। ଭଡ଼ାଟିଆ ବି ବର୍ତ୍ତମାନ ତ ମୋ ଘରେ କେହି ନାହାନ୍ତି, ଯାଉନାହାନ୍ତି ଦେଖିବ ଘରେ ଏହୁଁ ବଡ଼ ଏହୁଁ ବଡ଼ ତାଲା ପକେଇଛି। ନା ନା, ନାହାନ୍ତି, ବର୍ତ୍ତମାନ ନାହାନ୍ତି, କିନ୍ତୁ ଭଡ଼ାଟିଆ ଥିଲେ। ହଁ, ଆଉ ଏଇ କରୋନା ସମୟରେ ଆପଣ ତାଙ୍କୁ ବାହାର କରିଦେଇଛନ୍ତି। ହଁ, ଭଲ କରିଛୁ। କାହିଁକି ମାନେ? ରୋଗକୁ କ'ଣ ଡାକି ଘରେ ପୁରେଇବି ନା କ'ଣ? କରୋନାଟି, କରୋନାକୁ ଛାଡ଼ି ଦିଅ, କରୋନାକୁ ଟୋଟାଲି ଦୂରେଇ ରୁହ ତାଠାରୁ। ମୁଁ ସେଇଥିପାଇଁ ସେ ଯେଉଁ ଆଇଲେ, ସେ କୁଆଡ଼ୁ କୁଆଡ଼ୁ ଆଇଲେ, ସବୁ ଘରେ ପୁରା ବୁଲାବୁଲି ସବୁ କଲେ। ହଁ, ତାକୁ ଆଣି ଘରେ ରଖିବୁ ଗୋଟେ ରୋଗ ତ ନିଜ କହୁନ, ସାହି ପଡ଼ିଶାକୁ କ'ଣ କହିବେ? ସିଏ ଆପଣଙ୍କ ଭଡ଼ାରେ ରହୁଥିଲେ ଘରରେ? ହଁ। କିନ୍ତୁ ଆପଣଙ୍କ ଘରେ ତ ସେ ପଶୁନଥିଲେ। ଆଉ ଆଉ ଘରେ ପଶିବନି, ଘର ଭିତରୁ ଯିବେ କେମିତି? ହଇଉ ଭିତର ପଟେ ରାସ୍ତା। ଆଉ କ'ଣ, ମୋ ଘର ଦେଇକି ଯିବେ ବା। ମୋ ଘରଟା ରହିଲା, ମୁଁ ରହିଲି ତଳେ, ସେମାନେ ସବୁ ଉପରକୁ ଯିବେ, ତଳ ଦେଇକି ଉପରକୁ ଯିବେ ନା ନାଇଁ? ଆଉ ମନା କରିଦେଲି ସେଠି। ଆଚ୍ଛା, ଆପଣ କୋଉଠି ରୁହନ୍ତି? ମୁଁ ରହୁଛି ବିଟିଏ, ବିଟିଏ ଏ ବାଇ 14। ଆଚ୍ଛା, ରହୁଛନ୍ତି ଆପଣ। ଗୋଟେ ଟଗର ଗଛ ଅଛି ସାଇଡରେ, ଗଲେ ଦେଖିବେ। କିନ୍ତୁ ଆପଣ ଭଡ଼ାଟିଆ ମାନଙ୍କୁ ଯୋଉ ବାହାର କରିଦେଲେ, ଆପଣ ଭାବିଲେନି ଯେ କରୋନା ସମୟରେ ସେ କୋଉଠିକି ଯିବେ? ତମେ ଭାବୁଛ ତାଙ୍କ କଥା, ତମେ ଆଣି ତମ ଘର ରଖୁନା। ମୋର ଯଦି ଘର ଥାନ୍ତା ମୁଁ ନିଶ୍ଚୟ ତାଙ୍କୁ। ଯେମିତି ଯୁକ୍ତି ତର୍କ ମୋ ଆଗରେ କରନି। ମୋ ଇଚ୍ଛା ହେଲା ମୋ ଘର, ମୁଁ ରଖିଲେ ରଖିବି ନା ଚଳିବ। ଆପଣଙ୍କର ଭୁଲ ଅଛି ବୋଲି ସେମାନେ ଆପଣଙ୍କ ନାଁରେ କମ୍ପ୍ଲେନ ଦେଇ। କ'ଣ ଭୁଲ? କି ଭୁଲ? କାହାର ଭୁଲ? କି ଭୁଲ? ଘରୁ ବାହାର କରିଦେବା କ'ଣ ଭୁଲ? ଯଦି ମୁଁ ତାକୁ ଘରେ ପୁରେଇବି, ରୋଗ ମତେ ହବ, ମୋ ସ୍ତ୍ରୀ ହବ, ମୋ ପିଲା ଛୁଆକୁ ହବ, ସମସ୍ତଙ୍କୁ ହବ ନା ନାଇଁ? କଥାବାର୍ତ୍ତା କରୁଛ ମୋ ଆଗରେ। ଘରୁ ବାହାର କରିଦେଲେ ଆଉ କ'ଣ ଘରେ ପୁରେଇକି ରଖିବୁ ଗୋଟା? ତମେ ତମେ ରଖୁନ ନେଇକିରି ମତେ କହିଲି, ମୋର ଘର ଥିଲେ ମୁଁ ରଖିଥାନ୍ତି। ଘର ଥିଲେ କାଇଁ ଗୋଟେ ଘରଟେ କରିଦଉନୁ, ରଖିବୁ। ଆପଣ ତାଙ୍କୁ ଘରୁ ବାହାର କରିଦେଲେ କରୋନା ସମୟରେ, ସେ ଆଉ ଭଡ଼ା ବାହାର କରିବିନି କ'ଣ? ବାହାର କରିବିନି କାଇଁ? ସେ ପାଇବେ କେମିତି ଘର କୁହନ୍ତୁ? ଆଉ କିଛି ଦିନ ରଖିଥାନ୍ତେ, ସେ ଘର ପାଇଲା ପରେ ତାଙ୍କୁ ବାହାର କରିଥାନ୍ତେ। ମୋ ନିଜ ପୁଅକୁ ତ ମୁଁ ପାଖରେ ରଖେ। ଶୁଣନ୍ତୁ, ତା ଛଡା ଆପଣ ତାଙ୍କଠୁ ଟଙ୍କାଟେ ବି ଛାଡନ୍ତିନି। ଏଇ କରୋନା ସମୟରେ ଯେତେବେଳେ ସରକାର କହିଲେ ଯେ ମାଲିକ ମାନଙ୍କୁ ଭଡା ନିଅନି ବୋଲି, କିନ୍ତୁ ଆପଣ ତାଙ୍କୁ ଭଡା ଛାଡି ନାହାନ୍ତି, ଜବରଦସ୍ତି ତାଙ୍କ ଠାରୁ ଭଡା ମାଗିଛନ୍ତି, କାହିଁକି? କାହିଁକି? ତମ କଥା ହେଲା ତ ଭଡ଼ା ମାଗିଲି କାହିଁକି? ଆଚ୍ଛା, ସେ ଘରେ ଯେଉଁ ମୁଁ ପଇସା ସବୁ ଇନଭେଷ୍ଟମେଣ୍ଟ କରିଛି, ସେ ପଇସା ସବୁ କିଏ ଦେବ? ସେମାନେ ଯଦି ତାଙ୍କୁ ମୁଁ 2 ମାସର ଘର ଭଡ଼ା ଛାଡ଼ିଦେବି, ସେ ପଇସା କିଏ ଦେବ? ଲାଇନ୍ ବିଲ୍ କିଏ ଦେବ? ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ? ଦେଖନ୍ତୁ, ଆପଣ ଛାଡିଦେବାକୁ ଆପଣଙ୍କୁ କୁହା ଆଉ? ଆପଣ ଏଇ 2 ମାସ ଛାଡି ଦେଇଥାନ୍ତେ, ପଛରେ ସେ 2 ମାସର ପଇସା ମା ଲୋ, ସେ ଘରେ କେତେ ଇଟା ଲାଗିଛି ଜାଣିଛୁ? କେତେ ଲାଗିଛି, କେତେ ମୁଁ ଇନଭେଷ୍ଟ କରିଛି ସେଠି ଲାଗିଛି? 50, 50, 2000, 4000 ଇଟା ଲାଗିଛି। 4000? 4000 ଇଟାକୁ 6 ଟଙ୍କା ନା ହିସାବ କର, 6 ଚଉ 24, କେତେ ହେଲା? 24,000 ଟଙ୍କା। ସେ ଯେଉଁ ଇନଭେଷ୍ଟମେଣ୍ଟ କରିছে, ପଇସା କିଏ ଦେବ? ସେ ଯେଉଁ ଚୂନ, ସେ ଯେଉଁ କାନ୍ଥ ଲେପନ, ଇଏ ମାର୍ବଲ, ଇଏ ସିଏ, ଲାଟ୍ରିନ୍ ବାଥରୁମ୍ ଟ୍ୟାପ୍। ସିଏ ଆପଣଙ୍କୁ କହିଥିଲେ ମାର୍ବଲ କରନ୍ତୁ, ଇଟା ଲଗାନ୍ତୁ, ସିମେଣ୍ଟ ଲଗାନ୍ତୁ, ସିଏ ତ ଆଉ ସେଟା ଭଡ଼ା, ସେଟା ପଇସା ଖର୍ଚ୍ଚ ହେଇକି ଆଇଛି ନା, ଆଉ ସେ ଭଡ଼ା ପଇସା ସବୁ କିଏ ଦେବ? ହଁ, ସେମାନେ ତାଙ୍କ ଭଡ଼ା ଦେବେ, କିନ୍ତୁ ଏଇ ଯୋଉ ଅବସ୍ଥା ହେଲା, ଯୋଉ ଏବେ ଏବେ ହଉଛି ଆମର ଅର୍ଥନୀତି ଦୁର୍ବଳ ହେଇଛି, ଯୋଉଥିପାଇଁ କି କାହାର ବି ଇନକମ ନାହିଁ, ସମସ୍ତେ ଅସୁବିଧାରେ ପଡିଛନ୍ତି। ସେଇଥିପାଇଁ ସରକାର କହିଛନ୍ତି ମାଲିକ ମାନଙ୍କୁ ଭଡାଟିଆ ମାନଙ୍କର ଭଡା ଛାଡିବା ପାଇଁ, କିନ୍ତୁ ଆପଣ ଛାଡୁନାହାନ୍ତି। ସେମାନେ କେତେ ହଇରାଣ ହଉଛନ୍ତି, ତାଙ୍କର ଏବେ ଇନକମ ନାହିଁ, ସେ କୋଉଠୁ ଆଣିବେ ପଇସା? ଏବେ ତାଙ୍କ ଘରୁ ବି ବାହାର କରିଛନ୍ତି, ସେମାନେ କୋଉଠିକି ଯିବେ, କେମିତି ରହିବେ? ସେଇଠି ତ ପୁଣି ଆଡଭାନ୍ସ ଦବାକୁ ପଡିବ, କୋଉଠୁ ଆଣିକି ପଇସା ଦେବେ? ତା ତୁ ଆଣି ଦଉନୁ, ଘରକୁ କହିକି ଆଣିକି ଦେ। କି ଅଛି? ତତେ ଷ୍ଟୁଡିଓ ବାଲା କ'ଣ ପଇସା ପତ୍ର କିଛି ଦେଇଛନ୍ତି କି ରେ ତାଙ୍କ ସପକ୍ଷରେ କହିବା ପାଇଁ? ଶୁଣନ୍ତୁ, ତୁ କାହା କ'ଣ ମୋ ଆଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଦେଖନ୍ତୁ, କାହା ସପକ୍ଷରେ ମୁଁ କହୁନି। ଶୁଣୁ, ମୁଁ ଏଇଠି ଜବ୍ କରିଛି। ବିଡିଏରେ ବିଡିଏରେ ଖାଲି ପଚାରିଦେବୁ ହା କିଏ, ସବୁ କ'ଣ କହିବେ। ତୁ କହିବୁ ହା କିଏ, ସେ କହିବ ତୁ ଏଠୁ ଯା। ମାନେ? କହିବେ ପଳା ଏଠୁ। ଏମିତି କହିବେ? ଆଉ କ'ଣ ଭାବୁଛୁ କି ମତେ? କ'ଣ ଭାବୁଛୁ? ଆପଣ କଣ କହିବେ? ଆପଣ ସାଇ ପଡିଶା ବା ଆପଣଙ୍କ ନାଁରେ କମ୍ପ୍ଲେନ କରୁଛନ୍ତି। ସାଇ ପଡ଼ିଶା ଆଙ୍କ ଘର? କେହି ଯାହା କହିବେନି। ମେନ ମେନକା ମେନକାଟି। ଆପଣଙ୍କ ପଡିଶା ଘର। ହଁ, ଯୋଉ ମେନକା ମେନକା, ସିଏ ସିଏ କମ୍ପ୍ଲେନ୍ ଆପଣଙ୍କ ନାଁରେ complain- ସେ ମେନକା, ମେନକାର ସ୍ୱାମୀଟା ଦେଇଥିବ ଆଉ, କାରଣ ମେନକା ସାଙ୍ଗ ଟିକେ ମୋର ଲାଇନ୍ ଫାଇନ୍ ମରାମରି, ଛାତକୁ ଲୁଗା ଶୁଖାଇବା ପାଇଁ ଗଲା, ତାର ମୋର ଟିକେ ଲାଇନ୍ ମରାମରି ଚାଲେ। ଆଉ ତା ସ୍ୱାମୀଟା ଦେଖି ଶୁଣି ପାରେନି ଆମ ପ୍ରେମ। ଶୁଣ, ପ୍ରେମକୁ କିଏ ମନା କରନ୍ତି? ସେ ସ୍ୱାମୀଟା କମ୍ପ୍ଲେନ୍ ଦେଇଥିବ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଶୁଣନ୍ତୁ, ସେ କମ୍ପ୍ଲେନ ଦେଇଛନ୍ତି ଆପଣ ଘର ଚାରିପଟେ ଅସନା କରିକି ରଖୁଛନ୍ତି, ସଫା ସୁତରା କରୁନାହାନ୍ତି। ନାଇଁ, କାହିଁକି ସଫାସୁତରା କରିବି? ମୋର ପଇସା ନେଇଛି ସଫାସୁତରା କରିବା ପାଇଁ? ପଇସା ନେଇଛି ନା କ'ଣ? ମୋ ଘର ମୁଁ ସଫାସୁତରା ନ କଲି କ'ଣ ଏଠୁ ହେଲା? ତା ଛଡ଼ା ମୋର ଯେତେବେଳେ ଝିଅ ଦୁଇଟା ଥିଲେ, ବଢ଼ିଲା ଝିଅ ଦୁଇଟା ଥିଲେ, ଟୋକା ଚାରିଟା ଖଣ୍ଡେ ଆସି ଦିଆଲା ଉପରେ ଠିଆ ହେଇକି ତାକୁ ଚକୋଲେଟ୍ ଫୋପାଡ଼ନ୍ତି, ତାକୁ କୁରକୁରି ଦିଅନ୍ତି, ତାକୁ ମିଠା ଦିଅନ୍ତି, ତାକୁ ଯାଆନ୍ତି ବେଳେବେଳେ। ଛାଡ଼, ସେଗୁଡ଼ା କହିହେବନି। ମୁଁ ଏଇ ରାଗରେ ଯେତିକ ସବୁ ବଟଲ ଫଟଲ ପଡ଼ିଥିଲା, ବିୟର ବଟଲ, ମଦ ବଟଲ, ସବୁ ବାଡ଼େଇ ଭାଙ୍ଗି ଗଦା କରି ପକେଇଲି। ଯା, ଯିଏ ଆଇଲା ଖଣ୍ଡିଆ ମଣ୍ଡିଆ ହେଲା, ଆଉ ଆଇଲେନି, ଆଉ କ'ଣ? ହଁ, ସେଟା ଆପଣ ଘର ସାମ୍ନାରେ ପକେଇଲେନି। ଘର ଆଉ ଘର ଭିତରୁ ଯିବି କେମିତି? ସେଟା ଆପଣ ବୁଝିବେ। ହେ, ତୁ କିଏ କହିବା ପାଇଁ? ତୁ କିଏ କହିବା ପାଇଁ? ମୁଁ ମାନେ ଆପଣ ଅନ୍ୟମାନଙ୍କୁ କାହିଁ ହଇରାଣରେ ପକଉଛନ୍ତି? ତୁ ଏଠି କ'ଣ ପାଇଁ ମତେ ଡାକିଛୁ ସେଇଟା କହୁନୁ। କ'ଣ ପାଇଁ ଡାକିଛୁ କହ? ଆପଣଙ୍କ ନାଁରେ କଣ ଅଭିଯୋଗ ଘର ଅଛି ବୋଲି ମୁଁ ଡାକିଛି। ଆପଣ ଏଠି ଆସିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ଅଛି। କିଏ ଅଭିଯୋଗ କରିଛି? ସମସ୍ତେ କରୁଛନ୍ତି, ଏମିତି କି ଆପଣଙ୍କ ପୁଅ ବି ଆପଣଙ୍କ ମୁଖ୍ୟମନ୍ତ୍ରୀ ଅଭିଯୋଗ ମୋ ସାଙ୍ଗେ କରିଛନ୍ତି? ସେ କାହିଁକି, ଆପଣ ସେ ଆପଣଙ୍କୁ ଚିହ୍ନି ବି ନଥିବେ। ପୁଅ, ପୁଅ ନା? ପୁଅ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି। ମୋ ପୁଅ? ହଁ। କ'ଣ କହିଛି? କହିଛନ୍ତି ଆପଣ ଅନ୍ୟମାନଙ୍କଠୁ ଯେମିତି ଭଡା ନିଅନ୍ତି, ସିଏ ଆସିକି ରହିଲା ପରେ ଆପଣ ତାଙ୍କଠୁ ବି ସେମିତି ଭଡା ନେଲେ। ଅନ୍ୟମାନଙ୍କୁ ତ ଛାଡ଼ିଲେନି, ଆପଣ ନିଜ ପୁଅକୁ ବି ଛାଡ଼ିଲେନି। ମନେ ପଡୁନି? ନା। ମନେ ପଡୁନି? ନା। ଭାବନ୍ତୁ, ମନେ ପଡିଯିବ। ବାପା, ବାପା, ବାପା! ଆରେ ବାଦଲ, ତୁ? ବାପା, ବାପା, ମୁଁ ବାପା। ଆଜି ତୋର ତୋ ବାପା କଥା ମନେ ପଡ଼ିଲା? ନାଇଁ ବାପା, ବହୁତ ଦିନ ହେଲାଣି ମନେ ପଡ଼ୁଥିଲା ଯେ, ହେଲେ ପାଖରେ ପଇସା ନଥିଲା ବସ୍ରେ ଆସିବା ପାଇଁ, ସେଥିପାଇଁ ଆସିପାରିନଥିଲି। ବାପା, ମୁଁ ଆଜି ଡିସାଇଡ଼୍ କରିକି ଆସିଛି, ମୁଁ ଆଜି ଘରେ ରହିବି। କାଇଁ, ଆଜି ଯାଇ କ'ଣ ତୁ ଜଙ୍ଗଲରେ ରହୁଥିଲୁ? ନାଇଁ ବାପା, ମୁଁ ଆଜବେଷ୍ଟର ରହୁଥିଲି। ସେ ସେ ବକବାଜ ବନ୍ଦ କର। ତୁ ଯାଇଛୁ ମାନେ ଯାଇଛୁ। ଥରେ ମୋ ଘରର ଏଡ଼ୁ ବନ୍ଧ ଦେଇକି ଯାଇଛୁ ମାନେ ଏ ଘରକୁ ତୁ ନୋ ଏଣ୍ଟ୍ରି। ନାଇଁ ବାପା, ମୁଁ ସତ କଥା କହୁଛି ବାପା। ମୁଁ ଏ କୋରୋନା ମହାମାରୀ ସମୟରେ ସେ ମାଲିକ ମୋତେ ଦି ତଣ୍ଟିଆ ଦେଇ ବାହାର କରିଦେଲା, କହିଲା ତୁମେ ଏଠି ରହିପାରିବନି। ସେଥିପାଇଁ ବାପା, ମୁଁ ପଳେଇ ଆସିଛି ତମ ପାଖକୁ। ସେ ଠିକ୍ କଥା କରିଛି, ସେ ତଣ୍ଟିଆ ମାରି ବିଦା କରିଛି, ଠିକ୍ ହେଇଛି। ତୁ କ'ଣ ଭାବିଛୁ, ସବୁ ଭୁଲିକିରି ମୁଁ ତତେ ଆଣି ଘରେ ପୁରେଇ ଦେବି? ନ, ନେଭର not. ଏ ଘରକୁ ତୋର ଏଣ୍ଟ୍ରି ନାହିଁ। ବାପା, ବାପା, ମୋତେ ଦୟାକର ବାପା, ଟିକେ ରହିବା ପାଇଁ ସ୍ଥାନ ଦିଅ ବାପା। ପ୍ଲିଜ୍ ବାପା, ପ୍ଲିଜ୍, I ରିକ୍ୱେଷ୍ଟେଡ୍ you ବାପା, ପ୍ଲିଜ୍। ତୁ ଗୋଟେ କାମ କର, ଆଜବେଷ୍ଟର ରହୁଥିଲୁ ଟି, ବର୍ତ୍ତମାନ ଚାଳ ଘରର ଯା। ବାପା, ତମେ ମୋ ବାପା ହେଇକି ତମେ ତମ ପୁଅକୁ ଏଇ କଥା କହିପାରିଲ? ତମ ଜିଭ କେମିତି ଲେଉଠିଲା ବାପା? ବାପା, ମୁଁ ଚାହୁଁଛି ଏଇଠି ରହିବି, ତମମାନଙ୍କ ସେବା କରିବି। ତମମାନଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦିଅ ବାପା, I request you. ବାଦଲ, ବାଦଲ, ତୋର ମୋର ସମ୍ପର୍କ ଛିଡ଼ି ଯାଇଛି ଯୋଉଦିନ ତୁ ମୋତେ ଆଉ ତୋ ମାଆକୁ ସୁଧାସୁଧି କରି 4 ଅକ୍ଷରିଆ, 2 ଅକ୍ଷରିଆ, 3 ଅକ୍ଷରିଆ, 5 ଅକ୍ଷରିଆ ସୁଧାସୁଧି କରି ପଳେଇ ଯାଇଛି। ସେଇ 4 ଅକ୍ଷରିଆ ଶୋଧିଥିଲୁ ନା ନାଇଁ? ସେଇଠାରୁ ତୋର ମୋର ସମ୍ପର୍କ ଛିଡ଼ି ଯାଇଛି। ତୋ ବାପା ମା ତୋ ପାଇଁ ମରି ଯାଇଛନ୍ତି। ଯା, ଆଜିଠାରୁ ମୁଁ ତୋ ପାଇଁ ମରିଗଲି। ବାପା, ବାପା, ନାହିଁ ବାପା, ବାପା, ମୋତେ ଏମିତି ପର ଦିଅନି ବାପା। ବାପା, ବାପା, ମୋ କଥା ଟିକେ ଶୁଣ ବାପା, ବାପା। କଣ ହେଲା ଏମିତି ହଠାତ୍ କାନ୍ଦିଲେ? ହଠାତ୍ କାନ୍ଦୁଛନ୍ତି କାହିଁକି? ଏ ସ୍ୟାଡ୍ ଦୃଶ୍ୟରେ ଆପଣ ହସୁଛନ୍ତି, ଆପଣଙ୍କୁ କାନ୍ଦ ପାଉନି? ମତେ କାହିଁକି କାନ୍ଦ ଗୋଟେ ମାଡିବ? ପୁଅଟା ମୋର, ସିଏ ତାକୁ ମୁଁ ଗର୍ଭରେ ଧରି ଏଟ ଏଟ କଲି। ମାନେ ଆପଣ ଭୁଲିଗଲା। ନାଇଁ ନାଇଁ, ମୋ ସ୍ତ୍ରୀଟା ଧରିଥିଲା ଗର୍ଭରେ ଧରି, ତାକୁ ଏଡୁଟା ଏଡୁଟା କରୁଥିଲା ସିଏ। ଶେଷରେ ସିଏ ଆମ ଦି ଜଣଙ୍କୁ ପର କରିଦେଇକିରି ତା ସ୍ତ୍ରୀ ସାଙ୍ଗେ ଯାଇକି ରହିଲା ଅଲଗା ଆଡ଼େ। କଣ ପାଇଁ ରହିଲେ? କ'ଣ ପାଇଁ ରହିଲା? ସିଏ କହିଲା, ବୋଉ ବାପା, ତମ ସ୍ତ୍ରୀକି ଦେଖି ଶୁଣି ପାରୁନ, ଏମିତି କହିକିରି ଗଲା। ଆଉ ମୋତେ ପଇସା ପତ୍ର ମାଗିଲା। ତୁ ବଡ଼ ପୁଅଟା ହେଲୁଣୁ, ତୁ ଏଡ଼େ ବଡ଼ ପୁଅଟା ହେଲୁଣୁ, ତୁ ତୋ ଘର କଥା ତୁ ନିଜେ ବୁଝିବୁନି ନା? ଆମ ଉପରେ ତୁ ସବୁବେଳେ ବୋଝ ଉପରେ ନଟା ବିଡ଼ା ଯାହା, ତୁ ଆମ ଉପରେ ସବୁବେଳେ ସେୟା ହେଇକି ରହିବୁ? ମୁଁ କହିଲି, ଶୁଣୁ ବାପା, ମୋ ପାଖରେ ପଇସା ନାହିଁ। ଯାହା ଯେତେବେଳେ ଥିଲା ସମୟ ମୁଁ ତୋତେ ଦେଉଥିଲି, ଏ ସେ ସମୟ ଗଲାଣି। ତୁ ଗୋଟେ କାମ କର, ତୁ ବାହା ସାହା ହେଲୁଣୁ, ବଡ଼ ହେଲୁଣୁ, ତୁ ନିଜ ଗୋଡ଼େ ତୁ ନିଜେ ଛିଡ଼ା ହ। ବାପା, ମୁଁ ତମ ନିଜ ଗୋଡ଼େ ଛିଡ଼ା ହେଇଯିବ। 2ଟା ଗୋଡ଼ ଦେଖେଇଦେଲା ଆଉ ମୋ ବ୍ରହ୍ମ ତାତିଗଲା। କହିଲା, ମୁଁ କ'ଣ ନିଜ ଗୋଡ଼ ଠିଆ ହେଇନି, ବଡ଼ ଗୋଡ଼ ଠିଆ ହେଇଛି? ମୁଁ 2ଟା ଗୋଡ଼ ମୋ ଛିଡ଼ା ହେଇଛି। ସେ ବୁଝିପାରିଲାନି ଗୋଡ଼ କ'ଣ। ତାକୁ କହୁଛ ତୁ ନିଜ ରୋଜଗାର କର, ନିଜେ ଚଳ। ଝଗଡ଼ା ଫଗଡ଼ା ହେଇଗଲା। ତାପରେ ସିଏ ତାର ନେଇକରି ତା ଭାରିଜାକୁ ନେଇକରି ଅଲଗା ଆଡ଼େ ରହିଲା। ଅଲଗା ଆଡ଼େ ରହିଲୁ ଅସମୟରେ। ଚାକିରି କରୁଥିବେ? ହଁ, ଚାକିରି କରୁଥିଲା। ହଁ, କଣ ଚାକିରି କରୁଥିଲେ? ଚାକିରି କରି ସିଏ ଗୋଟେ ବ୍ୟାଙ୍କରେ କ'ଣ ଗୋଟେ ଅଛି, ଝାଡ଼ୁ ଫାଡ଼ୁ ମରାମରି କରେ। ଝାଡ଼ୁ ଫାଡ଼ୁ ମରାମରି କରି ଚା ଫା ଆଣି ଦିଏ। ହଁ, ସେଠି ଥିଲା, ଟଙ୍କା 3000 ଖଣ୍ଡେ ପାଏ। ମୁଁ ତାକୁ କହିଲି, ବାପା, ପଇସା ପତ୍ର ନା, ପଇସା ପତ୍ର ମୋ ପାଖେ ନାହିଁ। ଓ ଠିକ୍ ଅଛି, ତୁ ଯଦି ବାପା ପଇସା ପତ୍ର ଦେଇ ପାରୁଛୁ, ବାପାଙ୍କ ଭଲ ମନ୍ଦ କଥା ନ ବୁଝିପାରୁଛୁ, ତା ତୁ ତୋ ଯାଇକି ସେଠି ରହ, ଅଲଗା ରହ। ସେ ତା ଅଲଗା ଯାଇ ରହୁଥିଲା, ଗୋଟେ ଆଜବେଷ୍ଟ ଘର ନେଇଥିଲା, ରହିଥିଲା ରହିଥିଲା। ଆଉ ତ ସିଏ ଏଇଠିକି ଆସିଲା ପରେ ଆପଣ ତାଙ୍କୁ ଘର ଦବା ବଦଳରେ ତାଙ୍କୁ ଭଡା ମାଗୁ? କେମିତି ଦେବି? ସେ ଆପଣଙ୍କ ପୁଅଟି। ପୁଅ ନା କ'ଣ କୁହନ୍ତି ପୁଅ? ମାନେ ବିପଦ ବେଳେ ପୁଅ, ବିପଦ ତାର ଯେତେବେଳେ ବିପଦ ପଡ଼ିଲା ତ ପୁଅ ହେଇକି ପଳେଇ ଆଇଲା। ଆମେ ଏଠି କେତେ କେମିତି ଅଛୁ, କ'ଣ କହୁଛୁ ସେ ଜାଣିଛି? ଆଉ ବୁଝା ବୁଝା ଟିକେ କରିବନି? ବୁଢ଼ୀ ମଣିଷ ହେଲଣି କି ବୁଢ଼ା ହେଲଣି, କ'ଣ ଗୁଆ ଗୁଣ୍ଡି ଟିକେ ଦରକାର କି ପାନ ଖଣ୍ଡ ଦରକାର। ମୁଁ ତ ପାନ ସେଥିପାଇଁ ଛାଡ଼ି ଦେଇଛି, ଖାଉନି ଆଉ। ଦରକାର ଇଏ ବୁଝାବୁଝି କରୁଛି? କିଛି ନାହିଁ ତାର। କିନ୍ତୁ ଆମେ ଶୁଣିଛୁ ଆପଣ ବହୁତ କଞ୍ଜୁସ, ଯୋଉଥିପାଇଁ କି ଆପଣ ପୁଅ ଆପଣଙ୍କୁ ଛାଡିକି ପଳେଇଥିଲେ, ଆପଣ ଏତେ କଞ୍ଜୁସି ବୋଲି। କଞ୍ଜୁସି କ'ଣ? ମାନେ ତାଙ୍କର ଛୁଆ କ'ଣ ଖାଇଲା ବେଳକୁ ଆପଣ ତାଙ୍କୁ ମାନେ ଯେମିତି ବାଦ କରନ୍ତି ସେମିତି କରି। ତମକୁ କିଏ? ତାର ତ ଛୁଆ ଏପର୍ଯ୍ୟନ୍ତ ହେଇନି, ତାର ଛୁଆ ଏପର୍ଯ୍ୟନ୍ତ ହେଇନି। ମିଛରେ ସେ କହିଛି? ସେ ତ ଆମକୁ କହିଲେ। ସେ ତା ଛୁଆ ହେଇନି। ସେ ଗୋଟେ ଆଣିକି ସାହି ପଡ଼ିଶା ଗୋଟେ କାହା ଝିଅ ଗୋଟାକୁ ଆଣି ଝିଅ କରି ରଖିଛି, ତାକୁ ସେଇଥିପାଇଁ ଛୁଆ କହୁଛି। ସେ ଗୋଟେ ପର ପିଲା, ସେ କଣ ଆମ ଘରେ ଖାଇବ? ସେ ଯାହା ବି ହଉ, ସେ ତ ନିଜ ଝିଅ ଭଳିଆ ତାଙ୍କୁ ରଖିଛନ୍ତି ନା। ଆ ସେଗୁଡ଼ା ଛାଡ଼, ମୋ କମ୍ପ୍ଲେନ୍ କିଏ କଲା କ'ଣ ନାହିଁ, ମୋ ଘର, ମୁଁ ମୋର କମ୍ପ୍ଲେନ୍ କଲି, କ'ଣ ଗୋଟେ କଲି, ସେଠୁ କ'ଣ ହେଲା? କମ୍ପ୍ଲେନ୍ ତ ଆପଣଙ୍କ ନାଁରେ ଆସିଛି ବୋଲି ଆମେ ଏଠିକି ଆପଣଙ୍କୁ ଡାକିଛୁ। ଆପଣ କାହିଁକି ଏମିତି କରୁଛନ୍ତି? ତାହେଲେ କ'ଣ କରିବା ପାଇଁ ପଡ଼ିବ କହୁନାହାନ୍ତି? ଆଣି ତାକୁ ଘରେ ରଖିବି ସମସ୍ତଙ୍କୁ ନା କ'ଣ? ସମସ୍ତଙ୍କୁ କାହିଁ ଘରେ? ଆଉ ଏବେ ଯେହେତୁ ସରକାର କହିଛନ୍ତି ଲୋକଙ୍କର ଅବସ୍ଥା ଭଲ ନାହିଁ, ଇନକମ୍ ହଉନି କାହାର, ସେଥିପାଇଁ ଆପଣ କିଛି ଦିନ ପାଇଁ ତାଙ୍କୁ ଭଡା ଛାଡି ଦିଅନ୍ତୁ। ମୁଁ ସମସ୍ତଙ୍କୁ ଇନକମ୍ ଆଣି ଦେବି ଆଉ କ'ଣ? ଆପଣ କାହିଁକି ଇନକମ୍ ଦେବେ? ଆଉ କ'ଣ? ଆପଣ ଭଡା ଛାଡିବେ। ଭଡା ଛାଡ଼। ସେଇ ଭଡାଟା ପଛରେ ନେବେ, ଯେତେବେଳେ ସବୁ ସୁଧୁରି ଯିବ ତାପରେ ଆପଣ ସେଇ ଭଡାଟା ନେବେ, ନା କି ଲୋକମାନଙ୍କୁ ଏମିତି ହଇରାଣ କରିବେ। ଏବେ ତ ଜାଣିଛନ୍ତି ଅର୍ଥନୀତି ଦୁର୍ବଳ ହେଇଯାଇଛି, ସେମାନଙ୍କର ଇନକମ୍ ନାହିଁ। ଆପଣ ଯଦି ଏ ସମୟରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ସେମାନେ ରହିବେ କେମିତି? ସେମାନେ ତ ବହୁତ ହଇରାଣ ହଉଛନ୍ତି। କୋଉଠି ରହିବେ, କେମିତି ଖାଇବେ, ସେଇଟା ତ ଆପଣ ବୁଝିବା କଥା ନା। ଗୋଟେ ମଣିଷ ହିସାବରେ ଗୋଟେ ମଣିଷକୁ ସାହାଯ୍ୟ କରିବା କଥା, କିନ୍ତୁ ଆପଣ ସେଇଟା କରୁନାହାନ୍ତି। ଚାରିଆଡେ ଅସନା କରି ରଖୁଛନ୍ତି, ଯୋଉଥିପାଇଁ ପଡୋଶୀ ମାନେ ବି ହଇରାଣ ହଉଛନ୍ତି। ଆଚ୍ଛା ଆଚ୍ଛା ଆପଣ ବହୁତ କଞ୍ଜୁସ। ସେମାନେ ସଫା କଲା ବେଳକୁ ଆପଣ ତାଙ୍କୁ ପଇସା ଦଉନାହାନ୍ତି। ସବୁଆଡୁ କମ୍ପ୍ଲେନ ହେଇଛି ଆଚ୍ଛା ଆଚ୍ଛା ଆପଣ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି, କିଛି ସଫା ସୁତୁରା ରଖୁନାହାନ୍ତି। ଏମିତି କାହିଁକି? କାହିଁକି? ଠିକ ଅଛି, ଆଉ କ'ଣ? ଆଚ୍ଛା, ଆପଣଙ୍କର ଘର ଦ୍ୱାର ଅଛି ନା ନାଇଁ? ମୋତେ ଲାଗୁଛି ଆପଣ ଗୋଟେ ଘର ଭଡ଼ା ରହିବେ। ନା ନା। ନା, ଲାଗୁଛି ବା। ଗୋଟେ କାମ କରୁନାହାନ୍ତି, ଆମ ସାଇଡ଼ ଘରଟା ଫାଙ୍କା ଅଛି, ମୁଁ ଆଜି ଯାଇ ଝଡ଼ା ଝଡ଼ାଇ କରିଦେଉଛି। ତମେ ତ ଏକୁଟିଆ ରହିଛ, ହଁ, ମୁଁ ସେଠି ରହିବ, ପାଖରେ ରହିବ, ଆଉ କ'ଣ କଥାବାର୍ତ୍ତା ହେବା। ମୋର ଘର ଅଛି, ମୁଁ ଘରେ ରହିଛି, ହଁ। ମୋର ଘର ଦରକାର ନାହିଁ। କିନ୍ତୁ ଯୋଉମାନେ ହଇରାଣ ହଉଛନ୍ତି, ଦୟାକରି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯୋଉମାନେ ଘର ପାଉନାହାନ୍ତି, ସେମାନଙ୍କୁ ଘର ଦିଅନ୍ତୁ। ସେମାନେ ହଇରାଣ ହଉଛନ୍ତି। କିଛି ଖାଦ୍ୟ ଚାହିଁଲେ ଲୋକମାନଙ୍କୁ ଦାନ କରନ୍ତୁ। ଏଇ ସମୟରେ ଯୋଉମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ସାହାଯ୍ୟ କଲେ ଆପଣ ଭଲ ହେବେ, ଭଲ ମଣିଷଟିଏ ହେବେ। ସାହାଯ୍ୟ କରନ୍ତୁ। ହଉ, ମୁଁ ଯାଉଛି। ଆସିଲେ ଆଜ୍ଞା, ସାହାଯ୍ୟ କରିବା ପାଇଁ ଯାଉଛି। ପ୍ରୋଗ୍ରାମ କରୁଛୁ। ଦେଖିଲେ ତ ଦର୍ଶକ ବନ୍ଧୁ, ତାଙ୍କୁ ତ ବୁଝେଇ ବୁଝେଇ ମୁଁ ଥକିଗଲି, କିନ୍ତୁ ସିଏ ବୁଝିଲେନି। କିନ୍ତୁ ଆପଣମାନେ ଅବୁଝା ହୁଅନ୍ତୁନି। ଆପଣମାନେ ଦୟାକରି ଟିକେ ବୁଝନ୍ତୁ, ଅମାନିଆ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲରେ ରୁହନ୍ତୁ। ରହୁଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ପୁଣି ଜଣେ ନୂଆ ଗେଷ୍ଟଙ୍କ ସହିତ। ନମସ୍କାର।